ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗିରହିଛି ଦକ୍ଷିଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି ବାକି ଅଞ୍ଚଳରୁ ସ୍ୱଚ୍ଚରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି ଏବଂ ଆସନ୍ତା ଦୁଇଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି ଆଜି ରାଜ୍ୟର ଚଉଦ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି ପନ୍ଦର ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ତିରିଶରୁ ଚାଳିଶ କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ ଆସନ୍ତା ତିରିଶ ତାରିଖ ଯାଏ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ମଧ୍ୟ ରହୁଛି ଦୁଇ ତାରିଖଠାରୁ ସାମାନ୍ୟ ବର୍ଷା କମିପାରେ ଆଗାମୀ ଦୁଇ ସପ୍ତାହ ଭିତରେ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏହା ଲଘୁଚାପରେ ପରିଣତ ହେବାର କମ୍ ସମ୍ଭାବନା ରହିଛି ତଥାପି ଆଗକୁ ଭଲ ବର୍ଷା ହୋଇପାରେ ଜୁଲାଇ ଚାରିରୁ ଏଗାର ଭିତରେ ମଧ୍ୟ ବର୍ଷାର ପରିମାଣ ଭଲ ରହିପାରେ